ସଙ୍ଗମରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ କି ଗାଁରେ ପ୍ରଧାନମନ୍ତ୍ରୀ ଆବାସର ପ୍ରତିଫଳନ ହୋଇନାହିଁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଶଗଡ଼ା ପଞ୍ଚାୟତର ତଳବରାଖୁଜ ଗାଁ। ଜିଲ୍ଲା ସଦର ମହକୁମା ଭବାନୀପାଟଣା ଠାରୁ ମାତ୍ର 12 କିମି ଦୂର ଏହି ଗାଁରେ 25 ପରିବାର ବସବାସ କରନ୍ତି। ଗାଁକୁ ଯିବାକୁ ହେଲେ ଶଗଡ଼ା ଠାରୁ କଚ୍ଚା ଆବଡ଼ା ଖାବଡ଼ା ରାସ୍ତା ଦେଇ ଯିବାକୁ ପଡ଼େ। ଗାଁରେ ହାତ ଗଣତି ମାତ୍ର 3ଟି ଆବାସ ଘର ମିଳିଛି, ଆଉ ଯୁଆଡ଼େ ଦେଖିବେ ଭଙ୍ଗା ଦଦରା ଝାଟି ମାଟି କୁଡ଼ିଆ ଘର। ଡର ଗୋଟେ ନେଇ ଲାଗ୍ବା କି ଜଙ୍ଗଲ ରାସ୍ତାନେ ରହିଲା ଲୋକ ତ ଡରଲେ କି ନାଇଁ ଡରଲେ ବି ତ ଛାଡ଼ିକିନା ଯାଇ ନାଇଁ ହୁଏ ନା। ରାତିନେ ଗୋଟେ କେନେ ଯିବ, ଦିନେ ବୋଲେ ସିନା ନାଇଁ ହାତୀ ଆସୁଛେ ବୋଲି କ'ଣ ଦିନେ କେନେ ବି ଭାଗ୍ବ, ରାତିନେ ଘର ଦୁଆର ଛାଡ଼ିକିନା କେନେ ଯିବ। ରାସ୍ତା ଟିକେ ଭଲଟା ହେତା ଆରୁ ପାଣି ଆମକେ ସୁବିଧା ହେତା, ଘର ମନେ ଟିକେ ଆଏତା ବୋଇଲେ ଆମକେ ସରକାରକେ କୌଣସି ଅଭିଯୋଗ ନାଇଁ ରହିତା। ଏନ୍ତା ରାସ୍ତାନେ କାଁ କରୁ ତ ଆଜ୍ଞା, ନାକଜରି ନଉଛୁ ବୁଇ କରି ଆର୍ ତେନ୍କେ ସେନେ ବସେ କରି ଆମେ ହସ୍ପିଟାଲକେ ପହଞ୍ଚଉଛୁ ନା। ମରିଗଲେ ବି କିଛି ହେ ଟଙ୍କା ମିଳିଲେ କାଁ ହେଲା, ଜୀବନ ତ ଗଲା ନା, ଟଙ୍କା ଖାଇ କର କାଁ ହେଲା, ଜୀବନ ଥିଲେ ଆମେ ଦୁନିଆରେ ଲୋକେ ଟଙ୍କା କମେଇ କରୁନି। ସହରଠୁ ମାତ୍ର 12 କିମି ଦୂରରେ ଥିବା ଏହି ଗାଁକୁ ପହଞ୍ଚି ପାରୁନି ବିକାଶ। ରାସ୍ତା ସମସ୍ୟା ପାଇଁ ଯମ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଦେହ ଅସୁସ୍ଥ ହେଲେ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗାଁଠୁ 1 କିଲୋମିଟର ଦୂର ନାଗଝେରି ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ପିଲାଙ୍କୁ ମିଳୁନି ପୁଷ୍ଟିକର ପୋଷଣ। ସେହିଭଳି କେନ୍ଦ୍ରୀୟ ଯୋଜନା ଏଠି 7 ସପନ। ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ ସଡ଼କ, ହର ଘର ଜଳ ଭଳି ଅନେକ ଯୋଜନା ଏଠି ଅପହଞ୍ଚ। ଆମର ଗାଁରେ ତ ପାଣିର ସୁବିଧା, ତାପରେ ରାସ୍ତାଘାଟ, ତାପରେ ମେଡ଼ିକାଲ ଏଇଟା ପ୍ରୋବ୍ଲେମ ହେଲେ ବି ଆମର ଗାଁକୁ ଆମ୍ବୁଲାନ୍ସ ଆସି ନେଇ ପାରୁଛେ। ତାପରେ ପିଲା ଛୁଆମାନଙ୍କର ଏଇଟା ଅସୁବିଧା, ପାଠ ପଢ଼ାରେ ଅଙ୍ଗନବାଡ଼ି ବି ଠିକ୍ସେ ପିଲା ଛୁଆମାନଙ୍କ ଖାଦ୍ୟ ଦେଇ ନେଇ ପାରୁଛନ୍। କେତେ ଗୁଲଗୁଲା କରି ଯାଉଛୁ ବା, ବର୍ଷା ମାସେ ତ ନେଇ କାଁ ଖୋଟେ ନେ ବୋଇ କରି ନଉଛୁ, ଏ ଡେନାମନ ଧରି କରି ନଉଛୁ, ହେ ପତା ଖୋଟେ ଖୋଟେ ବୋଇ ବୋଇ ନଉଛୁ। ରାତି ହେଲେ ଦୁର୍ଗମର ଏ ଗାଁକୁ ଲୋକଙ୍କୁ ଘାରୁଛି ହାତୀ ଭୟ। ଜଙ୍ଗଲ ବିଭାଗ ହାତୀ ଚଲା ପଥ କହି ବିଦ୍ୟୁତ କାଟି ଦେଉଛନ୍ତି, ଯାହାଫଳରେ ଗାଁ ଲୋକେ ଅନ୍ଧାର ଭୟରେ ଦିନ କାଟୁଛନ୍ତି। ତେବେ ନୂଆ ସରକାର ଗାଁ ଲୋକଙ୍କ ଦୁଃଖ ବୁଝିବେ ବୋଲି ଆଶା ରଖିଛନ୍ତି ବରାଖୋଜ ଗ୍ରାମବାସୀ। ଏଥର ଦେଖିବାକୁ ବାକି ରହିଛି ନୂଆ ସରକାର ଆସିଛି, ଏମାନଙ୍କର ସମସ୍ୟାର ସମାଧାନ ହେଉଛି କି ନାହିଁ। କଳାହାଣ୍ଡି ଜିଲ୍ଲା ତଲ ବରାଖୋଜରୁ ଭାରତ ବିଶି ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।